ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ସଠିକ୍ ଶିକ୍ଷା ଦେଇ ଆମ ଭବିଷ୍ୟତକୁ ସରଳ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ସମ୍ମାନ ଲାଭ ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ସେପ୍ଟେମ୍ବର 5 ତାରିଖ ହେଉଛି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ଛାତ୍ରର ଭବିଷ୍ୟତ ଗଠନର ଦାୟିତ୍ୱ ଗୁରୁମାନଙ୍କ ହସ୍ତରେ ନ୍ୟସ୍ତ। ଜଣେ ଛାତ୍ର ଜ୍ଞାନୀ ହେବାକୁ ହେଲେ ଭଲ ବାପା, ମା, ଭଲ ଗୁରୁ ମିଳିବା ଆବଶ୍ୟକ। ଆସନ୍ତୁ, ଆମେ ଆଜି ଏହି ଗୁରୁ ଦିବସରେ ପ୍ରଣୟ ନେବା ଯେ ଆମେ ଆମ ଗୁରୁମାନଙ୍କର ଆଦର୍ଶରେ ଆମ ଜୀବନକୁ ଉଜ୍ଜଳମୟ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।